ଅନବକ୍ସିଂ କରିବା ଆଜି ଗୋଟେ ରାକ୍ଷୀ ଆସିଛି ସୁଦୂର ମୋର ରମ୍ଭା ଗଜନକୁ ଶ୍ରିୟା ଦେବୀ ସ୍ୱାଇଁ ମୋ ବଡ ଦେଇକି ପଠେଇଛନ୍ତି। ଅନବକ୍ସିଂ କରିବା ଦେଖିବା କଣ ଅଛି ତା ଭିତରେ। ବହୁତ ସାରା ଜିନିଷ ଅଛି। ପ୍ରଥମେ ତ ଆମେ ଏଇ ଜିନିଷଟା ଦେଖିବା ଗୋଟେ ଚକୋଲେଟ ଦେଖିବା ଆସିଛି ଗୋଟେ ଚକୋଲେଟ ତାପରେ ଗୋଟେ ମିକ୍ସଚର ଆସିଛି ମାନେ ରାକ୍ଷୀ ବାନ୍ଧି ସାରିଲା ପରେ ମିକ୍ସଚର ଟା ହେଇଯିବ ତିନିଟା ଜିନିଷ। ତାପରେ ଆଉ ଗୋଟେ ବି ଆସିଛି ଚକୋଲେଟ କାରିଗର ଯେହେତୁ ଭାଇତାଙ୍କର କପି ସେଥିପାଇଁ ଗୋଟେ ଛୋଟ ନୋଟବୁକ୍ ଆସିଛି ଲେଖା ଲେଖି କରିବ। ସ୍ପେଶାଲ ଫର ରାକ୍ଷୀ ଗିଫ୍ଟ ର ୱେଲକମ କାର୍ଡ ଯୋଉଟା ଫଳରେ ଥିଲା ପଢିଲେ ବହୁତ ସମୟ ଲାଗିବ ପଢିବେ ଏଇଟା କଣ ପାଖରେ ମୁଁ ତ ଜାଣିନି ମତେ ଲାଗୁଛି ମେ ବି ଏଇଟା ଗୋଟେ ପରଫ୍ୟୁମ୍ ହେଇଥିବ। ପରଫ୍ୟୁମ୍ এটা ଗୋଟେ ଚା এটা কফি চা আর কফি দুইটা অলগা অলগা টাইমে দুইটা যাক পিয়ে মানে এটা আছে এটা ଲାଷ୍ଟରେ ଯୋଉ ଜିନିଷଟା ଅପେକ୍ଷା ଥିଲା ସେଇ ଜିନିଷଟା ପଳେଇ ଆସିଛି ଲାଷ୍ଟରେ ଗୋଟେ ବଢିଆ ସୁନ୍ଦର ଗିଫ୍ଟ ଆପଣ ତାଙ୍କ ଫଳ ବି ଦେଖିପାରୁଥିବେ ସୁନ୍ଦର ଗିଫ୍ଟ ହେଇଛି। ତା ଭିତରେ ଦେଖନ୍ତୁ ମାନେ ସ୍ପେଶାଲ ଚନ୍ଦନ ଆମର ସିନ୍ଦୁର ଚାଉଳ ଚନ୍ଦନ ଦେଖିପାରୁଥିବେ। ଅପେକ୍ଷାର ଅନ୍ତ ପରେ ବହୁତ ସୁନ୍ଦର ଗୋଟେ ରାକ୍ଷୀ ଅଛି। थैंक्स फॉर श्रिया दीदी एते सुंदर गिफ्ट आ एते सारा जिनस मो पई अपन पठेई थिबारु बहुत सारा धन्यवाद। अरे बा मोटरा वीडियो रखियस एटा होटास एटा इथे जॉइंट करे अपन पडियो एटा गोटे जॉइंट हे जेछि इस एटा रखियस ए सारा बहुत सारा आइटम तो देखि करछे तो थैंक यू खाली कहते हो अपन बाकी बहुत सारे हाय स्नेह भरा भल पाइबा आउ ढेर सारा आशीर्वाद बड़ भूमिर थैंक यू सान भाई तरफ एत सारा जिन